କୋଭିଡ କଟକଣା ଯୋଗୁଁ ଅଭଡ଼ା ନ ପାଇ ନିରାଶ ହେଉଛନ୍ତି ଭକ୍ତ। ହେଲେ ଆଗରୁ ବରାଦ ଦେଲେ ମିଳୁଛି ଅଭଡ଼ା। କିଛି ଏମିତି ଅବସ୍ଥା ଦେଖିବାକୁ ମିଳିଛି ଭୁବନେଶ୍ୱରର ପ୍ରଭୁ ଲିଙ୍ଗରାଜ ମନ୍ଦିରରେ। ଏଠାରେ ଅନନ୍ତ ବାସୁଦେବଙ୍କ ମନ୍ଦିରରେ ଅଭଡ଼ା ପ୍ରସ୍ତୁତ ହେଉଥିବା ବେଳେ ପିଣ୍ଡିରେ ବସି ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ହେଲେ କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ମାର୍ଚ୍ଚ 22ରୁ ଅଭଡ଼ା ପ୍ରସ୍ତୁତି ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଏବେ ପୁଣି ଆରମ୍ଭ ହୋଇଛି। ତେବେ ଏଥିପାଇଁ ଆଗରୁ ବରାଦ ଦେବାକୁ ପଡ଼ୁଛି ବୋଲି କହିଛନ୍ତି ଭକ୍ତ। ଆକ୍ଚୁଆଲି ଅର୍ଡ଼ର ଆମେ ଆଡ଼ଭାନ୍ସ ଆଗରୁ କରିଥିଲୁ ଯେହେତୁ ଜଣେ ଆମର ସମ୍ପର୍କୀୟ ଲୋକ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ସେଥିପାଇଁ ଆମେ ଆସିଛୁ ଅର୍ଡ଼ର କରିବା ପାଇଁ, ଅପେକ୍ଷା କରିଛୁ। ଯେହେତୁ ଆମର 200-250 ଲୋକ ଖାଇବେ ତ ସେଥିପାଇଁ ଆମକୁ ଆଡ଼ଭାନ୍ସ କରିକି ଦେବା ପାଇଁ ପଡ଼ିଥିଲା। ନାଇଁ ଏବେ ତ ଅର୍ଡ଼ର ଦେବା ପାଇଁ ପଡ଼ୁଛି, ପୂର୍ବରୁ ନହେଲେ ତ ସେ ମିଳୁନି ବି। ଆଉ ନା ଆମେ ଆଗରୁ ଅର୍ଡ଼ର ଦେଇଦେଇଥିଲୁ, ଅର୍ଡ଼ର ଦେଇଦେଲା ପରେ ସେମାନେ ଆସିକି ତାଙ୍କର ଆସିକି ବାହାରୁ ସେ ଦେବେ ବୋଲି କହିଛନ୍ତି। ଆଉ ଆଗରୁ ଯେମିତି ମିଳୁଥିଲା ଆରାମସେ ମିଳୁଥିଲା ଭିତରେ ଇଜିଲି, ଏବେ ତ ମିଳୁନି। କୋଭିଡ ସ୍ଥିତି ପୂର୍ବରୁ ଏଠାରେ ଅଭଡ଼ା ଖାଇବା ପାଇଁ ବେଶ ଭିଡ଼ ଜମାଉଥିଲେ ଶ୍ରଦ୍ଧାଳୁ। ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ଆସୁଥିବା ଭକ୍ତମାନେ ଅନନ୍ତ ବାସୁଦେବ ମନ୍ଦିରକୁ ଆସି ଅଭଡ଼ା କିଣି ସେଇଠାରେ ହିଁ ସେବନ କରୁଥିଲେ। ହେଲେ କଟକଣା ଯୋଗୁଁ ମନ୍ଦିରରେ ବସି ପ୍ରସାଦ ସେବନକୁ ବାରଣ କରାଯାଇଛି। ତେଣୁ ଫୋନ୍ କିମ୍ବା ଅନ୍ଲାଇନ୍ ଅର୍ଡ଼ର ନଚେତ୍ ସିଧାସଳଖ ଆସି ଭକ୍ତମାନେ ଅଭଡ଼ା ବରାଦ କରି ନେଇପାରୁଛନ୍ତି ବୋଲି ଅଭଡ଼ା ପ୍ରସ୍ତୁତକାରୀ ସେବାୟତମାନେ ସୂଚନା ଦେଇଛନ୍ତି। ଯାହା ଅର୍ଡ଼ର ସେ ଅର୍ଡ଼ର କାମ ତ ହେଉଛି, ବିକ୍ରି ନାହିଁ ଆଉ ଅନୁଯାୟୀ ଅଭଡ଼ା ମିଠା ଅନ୍ନ ସାଧା ଅନ୍ନ ଘିଅ ଅନ୍ନ ଡାଲି ଡାଲମା ବେସର ଶାଗ ମହୁର ଚଣା ପୋଟଳ ପୋଟଳ ରସା ଖଟା କ୍ଷୀରି ସବୁ ଆଇଟମ୍ ହେଉଛି। ଖୋଲୁ କିନ୍ତୁ ଆମେ ସରକାରଙ୍କ ଗାଇଡ଼ଲାଇନ୍ ମାନି କାରବାର କରିବୁ। ନାଇଁ ଆମର ଆନ୍ଦୋଳନ ମାର୍ଚ୍ଚ 22 ବନ୍ଦ ଅଛି, ଆଉ କେବଳ ଅର୍ଡ଼ର ହେଉଛି, ବିକ୍ରି ହେଉନି। ଅର୍ଡ଼ର ହେଉଛି 10 ଜଣରୁ ଅଧିକା, କେଉଁଦିନ 10 ହେବ ତ କେଉଁଦିନ 15 ହେବ ତ କେଉଁଦିନ 20 ହେବ ତ କେଉଁଦିନ 100 ହେବ ତ 50 ହେବ ତ ଯାହା ହେଲା ଆଉ ଫୋନ୍ କରି କରୁଛନ୍ତି, ତାପରେ ଆସିକି ବି କିନ୍ତୁ ଆସିକି ନା ଆସିକି ନିଜେ ବି ଅର୍ଡ଼ର ଦେଉଛନ୍ତି। ତେବେ ଅର୍ଡ଼ର ଦେବାର ସୁବିଧା ନଥିବାରୁ ଅନେକ ସାଧାରଣ ଭକ୍ତ ଅଭଡ଼ା ସେବନରୁ ବଞ୍ଚିତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତ୍ନାକରଙ୍କ ସହ ଅଲିଭା ଅବଲିପ୍ସା, ସଂସ୍ଥା ଟିଭି। ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫେସବୁକ୍ ଟ୍ୱିଟର ପେଜ୍କୁ ଲାଇକ୍ ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.com।